ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ରବି ବୁଧଙ୍କ ସହିତ ଶୁକ୍ର ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ମକର ରାଶିରେ, ବକ୍ରି ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଅଗଷ୍ଟ ମାସ 18 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68। ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଶ୍ରାବଣ ମାସ ଶୁକ୍ଳପକ୍ଷ, ରବିବାର, ପ୍ରାତଃ 5 ଘଟିକା 52 ମିନିଟ୍ ଗତେ ତ୍ରୟୋଦଶୀ, ପରେ ଚତୁର୍ଦ୍ଦଶୀ ତିଥି, ଦିବା 10 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଉତ୍ତରାଷାଢ଼ା, ପରେ ଶ୍ରବଣା ନକ୍ଷତ୍ର, ଦିବା 7 ଘଟିକା 55 ମିନିଟ୍ ଗତେ ଆୟୁଷ୍ମାନ, ପରେ ରାତ୍ର 4 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ, ପ୍ରାତଃ 5 ଘଟିକା 52 ମିନିଟ୍ ପରେ ତୈତଲ୍ୟକରଣ, ଦିବା 4 ଘଟିକା 32 ମିନିଟ୍ ଗତେ ଗରକରଣ, ରାତ୍ର 3 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ। ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 4 ଘଟିକା 33 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମେଷ ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ରାଶିଚକ୍ରରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ମକର ରାଶିସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରି କି ପ୍ରକାର ଶୁଭାଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଦଶମସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ପିତାଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ମହତ୍ତ୍ୱପୂର୍ଣ୍ଣ ଯୋଜନା ଅଧାରୁ ବାଧାପ୍ରାପ୍ତ ହୋଇ ନୈରାଶ୍ୟ ଭାବ ସୃଷ୍ଟି କରିବ। ଶୁଭ ସମ୍ବାଦ ମିଳିପାରେ। ବୃଥା ବ୍ୟୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସ୍ନାନ ଜଳରେ, ପ୍ରାତଃ କାଳରେ ଲାଲ ଚନ୍ଦନ ମିଶ୍ରିତ ଅର୍ଘ୍ୟ ସୂର୍ଯ୍ୟଦେବଙ୍କୁ ପ୍ରଦାନ କରିବା ସହିତ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ। ବୃଷ ରାଶି। ନବମସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ମିଳିପାରେ। ପିତାମାତାଙ୍କ ସହିତ ମତାନ୍ତର ଦୂର ହେବ। ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇପାରେ। ପରସ୍ପର ସହିତ ତାଳମେଳ ଅଭାବରୁ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଆଦିତ୍ୟ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି। ଅଷ୍ଟମସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ସ୍ଥାନାନ୍ତରିତ ତଥା ବେତନ ବୃତ୍ତି ସମ୍ବାଦ ମିଳିପାରେ। ପାରିବାରିକ ଜୀବନରେ ସମସ୍ୟା ସୃଷ୍ଟି ହେବ। ପୁରାତନ ବନ୍ଧୁଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। କର୍କଟ ରାଶି। ସପ୍ତମସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପାରିବାରିକ ଜୀବନରେ ବନ୍ଧୁଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଧାର୍ମିକ ଆୟୋଜନରେ ପ୍ରସନ୍ନତା ଦାୟୀ ରହିବେ। ଭାବନାତ୍ମକ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଙ୍କୁ ଦର୍ଶନ କରନ୍ତୁ। ସିଂହ ରାଶି। ଷଷ୍ଠ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଅସନ୍ତୋଷ ବୃଦ୍ଧି ପାଇବ। ଜିଦ୍ଦି କରନ୍ତୁ ନାହିଁ। ତିଳକୁ ତାଳ କରନ୍ତୁ ନାହିଁ। ପିତାଙ୍କ ସହିତ ମତଭେଦ ଠାରୁ ଦୂରରେ ରୁହନ୍ତୁ। ରୁକ୍ଷ ବ୍ୟବହାର ପାଇଁ ସହଯୋଗୀ ଅସନ୍ତୋଷ ବ୍ୟକ୍ତ କରିବେ। ବୟୋଜ୍ୟେଷ୍ଠଙ୍କ ମାର୍ଗଦର୍ଶନରେ କାର୍ଯ୍ୟପଥରେ ଅଗ୍ରସର ହୁଅନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ମଦ୍ୟପାନ, ମାଂସାହାର ଠାରୁ ନିଜକୁ ଦୂରେଇ ରଖନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କର ଅଧ୍ୟୟନରେ ଏକାଗ୍ରତା ରହିବନି। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ। ସାମାଜିକ ଜୀବନରେ ଅଂଶଗ୍ରହଣ କରି ଆନନ୍ଦିତ ଅନୁଭବ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ବନ୍ଧୁଙ୍କ ସହଯୋଗରେ ଭ୍ରମଣରେ ଯାଇପାରନ୍ତି। ପାରିବାରିକ ଜୀବନରେ ପୂର୍ବରୁ ଥିବା ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନରେ ଥିବା ମତଭେଦ ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଭାବ ପ୍ରବଣତା ହୋଇ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି। ନୂତନ ଯୋଜନାରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଜିଦ୍ଦି କରନ୍ତୁ ନାହିଁ। ନୂତନ ଯୋଜନାରେ ପୁଞ୍ଜିନିବେଶ କରିପାରନ୍ତି। ସମ୍ପର୍କରେ ପ୍ରେମ ମଧୁରତା ଭାବ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ତମ୍ବା ପାତ୍ରରେ ଜଳରେ ପୁଷ୍ପ ମିଶ୍ରିତ କରି ବୃକ୍ଷରେ ଅର୍ପଣ କରନ୍ତୁ। ବିଛା ରାଶି, ତୃତୀୟସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ସଫଳତା ମିଳିବ। ବୃକ୍ଷ ବ୍ୟବହାର ସହଯୋଗୀଙ୍କୁ ଆଘାତ ଦେବ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ସହଯୋଗ ମିଳିବ। ବନ୍ଧୁଙ୍କ ସହଯୋଗ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଦିନଟିକୁ ସୁଖମୟ କରିବାକୁ ଲାଲ ଟୀକା କପାଳରେ ଧାରଣ କରନ୍ତୁ। ଲାଲ ପୁଷ୍ପ ମିଶ୍ରିତ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପରେ ଅର୍ପଣ କରନ୍ତୁ। ଧନୁରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପରିବାରର ସହଯୋଗରେ କାର୍ଯ୍ୟ ସମ୍ପନ୍ନ କରିବେ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀ ଆଳସ୍ୟ ଠାରୁ ଦୂରରେ ରହିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ। ମକର ରାଶିସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କଥାବାର୍ତ୍ତାରେ ବିନମ୍ରତା ଅବଲମ୍ବନ କରନ୍ତୁ। ବିବାଦ ଠାରୁ ଦୂରରେ ରୁହନ୍ତୁ। ମନ ଅସ୍ଥିର ରହିବ। ଆଇନ ଅଦାଲତ ମାମଲା ସପକ୍ଷରେ ଯିବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କର ଏକାଗ୍ରତା ରହିବ ନାହିଁ। ଦୁର୍ଘଟଣା ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ। କୁମ୍ଭ ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ଅସନ୍ତୋଷର ଶିକାର ହେବାକୁ ପଡ଼ିବ। ସାବଧାନ ରୁହନ୍ତୁ। ମାନସିକ ଭାବରେ ଅସ୍ଥିରତା ଦେଖାଦେବ। ଅଧ୍ୟୟନରେ ବାଧା ସୃଷ୍ଟି ହୋଇ ବିଦ୍ୟାର୍ଥୀ ସମସ୍ୟାରେ ପକାଇବ। ଅତିଥିମାନଙ୍କର ଆଗମନରେ ଉଲ୍ଲସିତ ରହିବେ। ସହଯୋଗୀ ସମୟରେ ସହଯୋଗ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ମୀନ ରାଶି, ଏକାଦଶ ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଉଦୟ ହୋଇ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଫଳାଫଳ ଚିନ୍ତା ନ କରି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରି ଚାଲନ୍ତୁ। ବିରୋଧୀ ପରାସ୍ତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯଦି ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।